ଆଜି ପବିତ୍ର ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବଡ଼ଦାଣ୍ଡରେ ଟଣାଯାଉଛି ଏବଂ ଏ ଅବସରରେ ମୁଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ରଥଯାତ୍ରାରେ ଆମେ ଭଗବାନ କାଳିଆଙ୍କର ଦର୍ଶନ କରିଥାନ୍ତି ଏବଂ ଏହା ଗୋଟିଏ ଭାରତୀୟ ସଂସ୍କୃତିର ଅନନ୍ୟ ପ୍ରତୀକ। ଜଗନ୍ନାଥ ସଂସ୍କୃତିର ଏହା ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରିଛି ଯେ ଧନୀ ଗରିବ ନିଷ୍ପେଷିତ ସମସ୍ତେ ପ୍ରଭୁଙ୍କର ଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ଏହା ଗୋଟିଏ ବିଶ୍ୱ ଦରବାରରେ ଭାତୃତ୍ୱର ସମ୍ମାନ ଜଣାଇଥାଏ ଏବଂ ଏହି ଯାତ୍ରାରେ ସମସ୍ତେ ସୁଖରେ ରହନ୍ତୁ। ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।